ବି ବିକ୍ରି ପାଇଁ ଷଡ଼ଯନ୍ତ୍ର। ଠିକ୍ ସମୟରେ ମଣ୍ଡି ନ ଖୋଲିବାକୁ କିଏ କରିଛି ଚକ୍ରାନ୍ତ? ଦେଖନ୍ତୁ ଏ ଚିତ୍ରକୁ। ମଣ୍ଡିକୁ ନୁହେଁ, ଧାନ ଯାଉଛି ଦଲାଲ ପାଖକୁ, ମିଲର ନେଉଛି ଚାଷୀର ଧାନ। ପ୍ରଶ୍ନ, ମଣ୍ଡି ନ ଖୋଲି ଚାଷୀଙ୍କୁ ଶୋଷଣ କରିବାର ବାଟ କିଏ ଖୋଲିଛି? ନଜର ପକାନ୍ତୁ କିଛି ଦିନ ତଳର ଏ ଦୃଶ୍ୟକୁ। ଏମିତି ଚାଷୀଙ୍କୁ ଧମକାଉଛନ୍ତି ବରଗଡ଼ ଜିଲ୍ଲାପାଳ। ଏବେ ଜିଲ୍ଲାପାଳଙ୍କ ଦମ୍ଭକ୍ତିକୁ ଭୁଲ ପ୍ରମାଣିତ କରିଛି ଦଲାଲ ମିଲର ମଧୁଚନ୍ଦ୍ରିକାର ଏ ଏକ୍ସକ୍ଲୁସିଭ ଭିଜୁଆଲ। ନିୟମ ଅନୁସାରେ ନଭେମ୍ବର ଏକରେ ପ୍ରଥମେ ମଣ୍ଡି ଖୋଲିବା କଥା, କିନ୍ତୁ ମନମାନି ଦେଖାଇ ମାସେ ଗଡ଼ାଇ ଡିସେମ୍ବର ଏକରୁ ମଣ୍ଡି ଖୋଲିବାକୁ ନିଷ୍ପତ୍ତି ନେଲା ବରଗଡ଼ ଜିଲ୍ଲା ପ୍ରଶାସନ। ଚାଷୀଙ୍କ ବିରୋଧ ଓ ଅର୍ଗସରେ ଖବର ପ୍ରସାରଣ ପରେ ସାତ ଦିନ ପଛକୁ ଘୁଞ୍ଚାଇ ନଭେମ୍ବର 25ରେ ମଣ୍ଡି ଖୋଲିବାକୁ ନିଷ୍ପତ୍ତିରେ କରାଗଲା ପରିବର୍ତ୍ତନ। ତଥାପି ଚାଷୀ ଖପା। ଚାଷୀଙ୍କ ଅଭିଯୋଗ, ଧାନ ଅମଳ ହେଲାଣି, ମିଲରଙ୍କ ସ୍ୱାର୍ଥ ପାଇଁ ମଣ୍ଡି ଖୋଲିବାରେ ବିଳମ୍ବ କରୁଛି ପ୍ରଶାସନ। କେବଳ ମଣ୍ଡି ଖୋଲିବା ନୁହେଁ, ଗତଥର ମରୁଡ଼ି ପାଇଁ କ୍ଷତିଗ୍ରସ୍ତ ଚାଷୀଙ୍କୁ ଏପର୍ଯ୍ୟନ୍ତ ମିଳିନି ଇନପୁଟ ସବସିଡି, ସେଥିପାଇଁ ପଦପୁରରେ ତେଜୁଛି ଚାଷୀ ଆନ୍ଦୋଳନ। ଫସଲ ବୀମା ଅଛି 2021 ଖରିଫର, ଫସଲ ବୀମାରେ ଆଜି ପର୍ଯ୍ୟନ୍ତ ଆମକେ 266 କୋଟି ଟଙ୍କା ମିଳିଛେ, ଆଉ ବାକି ବିଧାନସଭାରେ ଉତ୍ତର ଦେଇଛନ୍ ଯେନ୍ ଉତ୍ତର ହିସାବରେ 421 କୋଟି ଟଙ୍କା ମିଳିବାର କଥା, ବାକି ବକେୟା ଟଙ୍କା ଆଜି ପର୍ଯ୍ୟନ୍ତ ନି ମିଳିବାର ତାଲ ଟାଲଟୋଲ ନୀତି ଚଲେଇଛନ୍। କୁହାଯାଉଛି ଚାଷକୁ ହିଁ ଗଣ୍ଠି କରି ଏଥର ପଦମପୁର ଉପନିର୍ବାଚନ ଲଢ଼ାଯିବ। ଉପନିର୍ବାଚନର ପ୍ରମୁଖ ପ୍ରସଙ୍ଗ ହେବ ଚାଷୀଙ୍କ ସମସ୍ୟା। ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଚାଷୀଙ୍କୁ ସରକାର ଠକିଥିବା ଅଭିଯୋଗରୁ ଆରମ୍ଭ କରି ଇନପୁଟ ସବସିଡି ନଦେବା, ମରୁଡ଼ି ଯୋଗୁଁ ଫସଲ ନଷ୍ଟ ହୋଇଥିବା ଅଞ୍ଚଳକୁ ମରୁଡ଼ି ଅଞ୍ଚଳ ଭାବେ ଘୋଷଣା ଦାବିରେ ଆନ୍ଦୋଳନ କରୁଛନ୍ତି ଚାଷୀ। ଚାଷୀଙ୍କ ଏ ଅଭିଯୋଗକୁ ପ୍ରଶାସନ ଗୌଣ ମଣିବା ନିର୍ବାଚନରେ ଶାସକ ଦଳକୁ ଭାରି ପଡ଼ିପାରେ। ଓଡ଼ିଶା ସରକାରର ଅବହେଳା କାରଣରୁ ଆଜତକ ପ୍ରଧାନମନ୍ତ୍ରୀ ଫସଲ ବୀମାର ଡିସ୍ପ୍ୟୁଟ୍ ପଦମପୁର ଅଞ୍ଚଳରେ ରହିଛେ, ଏବଂ ଇମ୍ପୋର୍ଟ ସବସିଡି ମରୁଡ଼ି ଘୋଷଣା ଓଡ଼ିଶା ସରକାରର ହାତ ଅଛି, ଏଥିରେ କେନ୍ଦ୍ରର କୌଣସି ସୁପାରିଶ ଦରକାର ନାହିଁ ନ। ଓଡ଼ିଶା ସରକାର ପୁରା ଓଡ଼ିଶା ସାରା ପ୍ରଧାନମନ୍ତ୍ରୀ ଫସଲ ବୀମାର ଫଇସଲା କରି ନାଇଁ ପାର୍ବାର, କମ୍ପାନୀ ସାଙ୍ଗେ ବସିକିରି କମିଟି ବନେଇକିରି, ଆର୍ ଏବେ ତକ ଫଇସଲା କରି ନାଇଁ ପାର୍ବାର। ରାଜ୍ୟ ସରକାର ତାର ଯେନ୍ ଭୂମିକା ନେବାର କଥା ସେ ଭୂମିକା ନାଇଁ ନେବାର। ଚଳିତ ଖରିଫରେ ବରଗଡ଼ ଜିଲ୍ଲାରେ 1,40,629 ଜଣ ଚାଷୀ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଛନ୍ତି। 2 ବର୍ଷ ହେବ ନା ପଞ୍ଜୀକରଣ କରିବି, ସବୁ ଚାଷୀ ଧାନ ବିକ୍ରି କରିପାରିନଥିଲେ। ମିଲର ଅଫିସର ମଧୁଚନ୍ଦ୍ରିକା ଓ ବିଳମ୍ବରେ ମଣ୍ଡି ଖୋଲିବା ଯୋଗୁଁ 2020-21 ଖରିଫରେ 281,369 ଚାଷୀ ଏବଂ 2021-22 250,667 ଜଣ ପଞ୍ଜୀକୃତ ଚାଷୀ ଧାନ ବିକ୍ରି କରିପାରିନଥିଲେ। ସେହିପରି ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଜିଲ୍ଲା ସ୍ତରରେ ପ୍ରଶାସନ ତଦାରଖ କରୁଥିବାରୁ ଚାଷୀ ଠିକ୍ ସମୟରେ ବୀମା ରାଶି ପାଇବାରୁ ବଞ୍ଚିତ ହେଉଛନ୍ତି। ପନ୍ଦପୁର ଆଦର୍ଶ ନାଥଙ୍କ ସହ ବରଗଡ଼ରୁ ମନୀଷ ଶର୍ମା, ଅର୍ଗସ୍ ନ୍ୟୁଜ୍।